ଉଠୁଛି, ଭିତରକନିକା ଜଙ୍ଗଲ ଏବେ କେତେ ସୁରକ୍ଷିତ? ସାତଭାୟା ଫରେଷ୍ଟ ଅଫିସରୁ ମାତ୍ର 100 ମିଟର ଦୂରରେ ଥିବା ଚାରିଘରିଆ ଜଙ୍ଗଲରୁ ହଜାର ହଜାର ଗଛ କଟାଯାଉଛି। ଦେଖିବା ଜି ଓଡ଼ିଶାର ଏକ୍ସକ୍ଲୁସିଭ ରିପୋର୍ଟ। ଧୀରେ ଧୀରେ ପଦା ହେଉଛି ଜାତୀୟ ଉଦ୍ୟାନ। ମାଫିଆ ସକ୍ରିୟ, ଚୁପ୍ ବନ ବିଭାଗ। ଜାତୀୟ ଉଦ୍ୟାନରେ କାଠ ମାଫିଆଙ୍କର ରାଜ। ସଙ୍କଟରେ ଭାରତର ଦ୍ୱିତୀୟ ସର୍ବବୃହତ ଲୁଣା ଜଙ୍ଗଲ ଭିତରକନିକା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି କାଠ ମାଫିଆଙ୍କର ରାଜ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ବେଫିକର ବନ ବିଭାଗ। ସେପଟେ ଗଛ କଟା ନେଇ ସନ୍ଦେହ ଘରକୁ ଆସିଛନ୍ତି ଖୋଦ୍ ଜଙ୍ଗଲର ରକ୍ଷକ। ଜାତୀୟ ଉଦ୍ୟାନ ଭିତରେ କୌଣସି ଗଛ କଟାଯାଇନାହିଁ। ସବୁଠୁ ବଡ଼ କଥା ହେଉଛି, 70 ଦଶକ ପରଠୁ ଭିତରକନିକା ସୀମା ସରହଦରେ ଯେଉଁମାନେ ଆସିକି ବଙ୍ଗୀୟ ଅଧ୍ୟୁଷମାନେ ରହିଲେ, ପରବର୍ତ୍ତୀ ସେମାନେ ସେମାନଙ୍କର ଜାଗା ବସବାସ ପାଇଁ ଜାଗାର ଆବଶ୍ୟକ ଥିଲା। ସେମାନେ ଏଇ ଜଙ୍ଗଲ ବିଭାଗର କିଛି ମାଫିଆ କର୍ମଚାରୀମାନଙ୍କୁ ଧରିକିରି ସେ କ'ଣ କରିଛନ୍ତି ନା ସେ ଜାଗାକୁ କିଛି ଦଖଲ କରିଛନ୍ତି। ତେଣୁ ଭିତରକନିକା ଭିତରକୁ ସେ ଅବାଧ ପ୍ରବେଶ କରିକିରି ବିରଳ ବୃକ୍ଷକୁ ସେମାନେ ଧ୍ୱଂସ କରିବାରେ ଲାଗିଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନରେ 72 ପ୍ରଜାତିର ବିରଳ ବୃକ୍ଷ ରହିଛି। ଯଦି ଆଗାମୀ ଦିନରେ ଜଙ୍ଗଲ କ୍ଷୟ ଉପରେ ରୋକ ନ ଲାଗେ, ତେବେ କେବଳ ଜଙ୍ଗଲ ନୁହେଁ, କୁମ୍ଭୀର, ହରିଣ ଏବଂ ପକ୍ଷୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବାର ଆଶଙ୍କା ପ୍ରକାଶ କରାଯାଉଛି। ଏହା ସହିତ ପର୍ଯ୍ୟଟନ ମାନଚିତ୍ରରୁ ଭିତରକନିକା ବିଲୁପ୍ତ ହେବା ନେଇ ପରିବେଶବିତ୍ମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଆପଣ ଭିତରକନିକାର ଚତୁଃପାର୍ଶ୍ୱରେ ଦେଖିବେ, ଅତି ଗୋପନରେ ବାଟ ସବୁ ତା ଭିତରୁ କରାଯାଇଛି। କିଛି ଲୋକ ସେଇ ବାଟେ ଯାଇ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ କାଠ କାଟିକିରି ନେଇକିରି ଆସନ୍ତି। ଅତି ସତର୍କତାର ସହିତ କାଠ କାଟିବା, ଭିତରକନିକାକୁ ବିଭିନ୍ନ ଉପାୟରେ ସଫା କରିବା, ସେଟା ତ ଚିରାଚରିତ ପ୍ରଥା। ତା ପ୍ରତି ବର୍ତ୍ତମାନ କାହାରି ଧ୍ୟାନ ନାହିଁ ଯେ ଭିତରକନିକା ଚାଲିଯିବ। ଭିତରକନିକା ଚାଲିଗଲେ ବଉଳା କୁମ୍ଭୀର ଯିବ, ହରିଣ ଯିବେ, ଚଢେଇ ମଧ୍ୟ ଯିବେ। ପୃଥିବୀ ମାନଚିତ୍ରରୁ ଭିତରକନିକା ଲୋପ ପାଇଯିବ ଯଦି ପ୍ରଶାସନ ତାକୁ ଦୃଢ଼ତାର ସହିତ ସୁରକ୍ଷା ନ ଦିଏ। ଆଗାମୀ ଦିନରେ ବନ ବିଭାଗ କାଠ ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଭିତରକନିକାରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଡମ୍ବନାର ବିଷୟ ହେଉଛି ଭିତରକନିକାର ଚାରିଘରିଆ ଠାରେ ଅବାଧରେ ଚାଲିଛି ଜଙ୍ଗଲ କ୍ଷୟ। କାଠ ଲୁଟି ନେଉଛନ୍ତି କାଠ ମାଫିଆ, କିନ୍ତୁ ବନ ବିଭାଗ ସବୁ ଜାଣି ମଧ୍ୟ ଚୁପ୍ ବସିଛି। ଏଠି ପ୍ରଶ୍ନ ଉଠୁଛି, କେବେ ବନ ବିଭାଗ ଏଇ କାଠ ମାଫିଆ ମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ନଚେତ ଦିନକୁ ଦିନ ଭିତରକନିକାରେ ଜଙ୍ଗଲ କ୍ଷୟ ହେବାରେ ଲାଗିବ। ରାଜନଗରରୁ ତ୍ରିଲୋଚନ ଦାସ,